ମହମ୍ମଦ ଇଶାକ ରିଜି ମୋ ନାଁ ଜୟପୁର ନିଶ୍ଚିତ ଭାବରେ ଏହା କୌଣସି ଦ୍ୱିତୀୟ ରାୟ ହେବ ନାହିଁ ସମସ୍ତେ ମିଳିମିଶି ଏହି ପର୍ବକୁ ପାଳନ କରିଥାନ୍ତି ଯେଉଁଥିରେ ଆମର ପୁରୁଣା ମନ୍ତ୍ରୀ ମହୋଦୟ ରବିନନ୍ଦ ମଧ୍ୟ ରହିଛନ୍ତି ଗୌତମ ସାମନ୍ତରା ମଧ୍ୟ ଆସିବାର ରହିଛି MLA ମହୋଦୟ ସାର୍ ତାରାପ୍ରସାଦ ବାହିନୀପତି ଏବଂ MP ମହୋଦୟ ସପ୍ତଗିରି ଉଲ୍କା ସାର୍ ଏବଂ ନରି ମହାନ୍ତି ପୋଲିସବାଲା ଏବଂ ଚେୟାରମ୍ୟାନ୍ ଏବଂ ମ୍ୟୁନିସିପାଲିଟି ଏବଂ ସମସ୍ତେ ପୋଲିସ ଟ୍ରାଫିକ୍ ପୋଲିସଠୁ ଧରିକି କଲେକ୍ଟର ମହୋଦୟ ସବକଲେକ୍ଟର ମହୋଦୟ ଏବଂ ସମସ୍ତ ସମ୍ପ୍ରଦାୟର ଭାଇ ଭଉଣୀମାନେ ମିଶି ଏହି ପବିତ୍ର ଉତ୍ସବକୁ ପାଳନ କରିଥାନ୍ତି ବହୁତ ଆନନ୍ଦର ସହିତ ବହୁତ ଖୁସିର ସହିତ ଏହି ଆନନ୍ଦର ସହିତ ପାଳନ କରାଯାଉଛି ଆଜିର ଏହି ଦିନରେ ସମସ୍ତ ଧର୍ମର ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଏବଂ ମୁବାରକବାଦ ପେଶ କରୁଛି ମୁସଲିମ ସମାଜ ସୁନ୍ନି ଅଞ୍ଜମନ କମିଟି ଜୟପୁର ବିଶେଷ କିଛି ନାହିଁ ପିଲାମାନଙ୍କୁ ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ ଯେଉଁମାନଙ୍କର ପ୍ରତିଯୋଗିତା ରଖାଯାଇଥିଲା ଜୁନିୟର ଆଉ ସିନିୟର ଦୁଇଟା ଗ୍ରୁପରେ ବିଭକ୍ତ କରାଯାଇଥିଲା ସେଥିରେ ସେମାନଙ୍କୁ ଆଜି ଏହି ର୍ୟାଲି ପରେ ସେମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ ଏବଂ ଉତ୍ସାହିତ କରାଯିବ ତାପରେ ମଟନ ବିରିୟାନୀ ହେଇଛି ଏବଂ ଆମ ଆମ ସମାଜର ଆମ ଜୟପୁର ସହରର ସମସ୍ତ ଭାଇମାନଙ୍କୁ ଅଦର କାଷ୍ଟର ଭାଇମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ ଦେଇଥିଲୁ ସେମାନଙ୍କ ପାଇଁ ସାଧାରଣ ପ୍ରବନ୍ଧ ମଧ୍ୟ କରିଛୁ ଆମେ।